ଜୟପୁରରେ ଜମିବ ଦଶହରା ପୂଜା। ଏଥର ଦୁର୍ଗାପୂଜାରେ ଧନୁପାଲି ସହରରେ ଦୁର୍ଗାପୂଜା କମିଟି ପକ୍ଷରୁ ପଶ୍ଚିମବଙ୍ଗର ବେଲୁର ମଠ ତୋରଣ କରିବାକୁ ନିଷ୍ପତ୍ତି ନେଇଛି କମିଟି। କଟକର ପ୍ରାୟ 45 ଜଣ ଶିଳ୍ପୀ ଗତ ଏକ ମାସ ହେବ ତୋରଣ ନିର୍ମାଣରେ ଲାଗିଛନ୍ତି। 65 ଫୁଟ ଉଚ୍ଚତା ଓ 50 ଫୁଟ ଚଉଡ଼ାର ଏହି ଭବ୍ୟ ତୋରଣ ନିର୍ମାଣ କରାଯାଉଛି। ସାତଟି ମୁଖ୍ୟ ଆଲୋକ ତୋରଣ ସ୍ଥାନ ପାଇଛି। ଏଥର ପୂଜା 49 ବର୍ଷରେ ପଦାର୍ପଣ କରୁଛି। କମିଟି ପକ୍ଷରୁ 18 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ମୁଖ୍ୟ ତୋରଣ ପାଇଁ କେବଳ 8 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା ବେଳେ ମୂର୍ତ୍ତି ପାଇଁ 1 ଲକ୍ଷ, ଲାଇଟ୍ ଗେଟ୍ ପାଇଁ 5 ଲକ୍ଷ, ମାଙ୍କ ପୂଜାର୍ଚ୍ଚନା ପାଇଁ 2 ଲକ୍ଷ ଓ ଭସାଣୀ ପାଇଁ 2 ଲକ୍ଷ ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ସେହିଭଳି କଟକ କାରିଗର କୁଳମଣି ବେହେରା 10 ଫୁଟ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରୁଛନ୍ତି। ପ୍ରତିବର୍ଷ ପରି ଆମର ଧନୁପାଲି ଦୁର୍ଗାପୂଜା ଓଡ଼ିଶା ସାରା ବହୁତ ଆଟ୍ରାକ୍ଟିଭ ରହେ, ଆଉ ଆମେ ଏଇଟାକେ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଆପଣମାନଙ୍କୁ ମୁଁ ଜଣେଇ ଦେଉଛେ ଯେ ଏଇଟା ଆମେ 49ତମ ବର୍ଷ ପାଳନ କରିବାକୁ ଯାଉଛୁ। ଆଗାମୀ ବର୍ଷ ଆମର ଗୋଲ୍ଡେନ୍ ଜୁବଲି ବି ହେବା। ଆଉ ଏଥର ଆମେ ମୋଟାମୋଟି 18 ଲକ୍ଷର ବଜେଟ୍ରେ ପୂଜାଟେ କରୁଛୁ। ଆମେ ସେଥିରେ ଆମେ ତୋରଣ କରୁଛୁ, ଗୋଟେ ରାଜପ୍ରସାଦ କରୁଛୁ କୋଲକାତାର, ଯେନ୍ଟାକି ଆମର 9 ଲକ୍ଷ ଟଙ୍କା ସେହି ଖାଲି ରାଜପ୍ରସାଦରେ ଯିବ। ତାପରେ ମୂର୍ତ୍ତି ମାଆଙ୍କର ଆକୃତି ଯେନ୍ 4ଟା ରହୁଛନ୍, ଗଣେଶ, ଶିବ, ପାର୍ବତୀ, ଏମିତି 4ଟା ସେ ରହୁଛନ୍ତି ସେନ, ଆମର ସେଥିରେ 50,000 ଟଙ୍କା ଲାଗୁଛି। ତାପରେ ଭିତରର ଇଣ୍ଟେରିୟର ଡେକୋରେସନରେ 1 ଲକ୍ଷ ଟଙ୍କା ଲାଗୁଛି। ଏମିତି ଟୋଟାଲ ଆମର ଲାଇଟ୍ ସାଜସଜ୍ଜା ନେଇକି 18 ଲକ୍ଷ କରାହେଉଛି। ବିଭିନ୍ନ ଆହୁରି ବିଭିନ୍ନ ଆଇଟମ୍ ସେଠି ଆମେ ଆଡ଼୍ କରିକି ଯେମିତି ଆକୃଷ୍ଟ ହେବେ ଲୋକମାନେ, ଯେମିତି ପୂଜା ସହିତ ମନୋରଞ୍ଜନର ବି କିଛି କାର୍ଯ୍ୟକ୍ରମ ରହିଛି। କାମ ପ୍ରାୟ ଅଧାଅଧି ହେଇଗଲାଣି, 50% ହେଇଗଲା। ହଁ, ଅଛନ୍ତି 3 ଜଣ ଅଛନ୍ତି। ନା ହିମାଂଶୁ ବେହେରା, ଆଉ ତା ନାଁ କହୁ ଚରଣ ବେହେରା, ଏମିତି ମୋ ନାଁ କୁଳମଣି ବେହେରା। ହଁ ହଁ, ନାଇଁ ଏଠି ସବୁ ସେମାନେ ସଂଗ୍ରହ କରିଦିଅନ୍ତି ଆଉ, ନଡ଼ା ମାଟି ପୁଆଲ ସବୁ ଯୋଗାଡ଼ କରନ୍ତି କମିଟି ବାଲା। ଆଉ ମୋର ତ ବହୁତ ଦିନ ହେଇଗଲାଣି। ଆଜ୍ଞା, ଭଲ ଲାଗେ ଏଠି। କମିଟିର ବି ଭଲ ମିଶିଗଲେଣି ସମସ୍ତଙ୍କ ସାଙ୍ଗରେ, ସେମାନେ ବି ମୋ ସାଙ୍ଗରେ ମିଶିଲେ, ସମ୍ପର୍କ ଭଲ ରହୁଛି। ଆସନ୍ତା 20 ତାରିଖ ଶୁକ୍ରବାର ଦିନ ମାଙ୍କର ଷଷ୍ଠୀ ପୂଜା ସହ ବିଲ୍ବବରଣ ଓ କଳସ ଯାତ୍ରା ହେବା ସହ ସପ୍ତମୀ ପୂଜା, ଭାଇ ଜିଉନ୍ତିଆ ଓ ମାଙ୍କ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସପ୍ତମୀରୁ ଦଶମୀ ଯାଏ ଭକ୍ତମାନଙ୍କ ପାଇଁ ଅନ୍ନଭୋଗ, ଖେଚୁଡ଼ି, କ୍ଷୀରି ଓ ହାଲୁଆ ଆଦି ଭୋଗର ବ୍ୟବସ୍ଥା ମଧ୍ୟ କମିଟି ପକ୍ଷରୁ କରାଯାଇଛି। ସମ୍ବଲପୁର ପାରମ୍ପରିକ ବାଦ୍ୟ ଦୁଲଦୁଲି, ଢୋଲ ନିଶାନ, ତାସା, ପଞ୍ଚବାଦ୍ୟରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ମହାଆଳତୀ ହେବ। ଏହା ସହିତ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ଭକ୍ତମାନଙ୍କୁ ନୂଆ କିଛି କରବାକେ ଦେଖାସି। ଚଳିତ ବର୍ଷ ବି ଆମର ଗେଟ୍ ଯେଉଁ ହେଉଛେ ଗୋଟେ ଡିଫରେଣ୍ଟ ଟାଇପ୍ର ହେଉଛେ, ଯେନ୍ଟାକି ଲୋକଙ୍କୁ ମାନେ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଏଇଟା ମୁଖ୍ୟ ଆକର୍ଷଣ ହେବା। ଆଉ ଲାଇଟ୍ ଯେନ୍ତା ପ୍ରତିବର୍ଷ ସଜା ଆସି ସେଭଳି ଭାବରେ ଆମେ ସଜାଉଛୁ। ଯେହେତୁ ଆଗାମୀ ବର୍ଷ ଆମର ଗୋଲ୍ଡେନ୍ ଜୁବଲି ଅଛି, ତ ଏ ବର୍ଷ ବି ସେହି ହିସାବରେ ଟିକେ ଧୁମଧାମରେ ପାଳନ କରିବାକୁ ଆମେ ଇଚ୍ଛା ରଖିଛୁ। ଆଉ ସେଇଟା ଆରମ୍ଭ ବି ହେଇଯାଇଛି, ପ୍ରାୟ ପ୍ରାୟ ସରି ଆସିଲାଣି। ଆଉ ଦୁର୍ଗା ପୂଜା ଆମର ଯେଉଁ 4 ଦିନ ମାଆ ଏଠି ବସନ୍ତି, ସେ ଲୋକଙ୍କ ଭିଡ଼ ବହୁତ ଗହଳି ଜମେ, ସେ ଗହଳିକୁ ଆଖିରେ ରଖି ଆମେ ପୋଲିସ ପ୍ରଶାସନ ସହିତ ବି କଥାବାର୍ତ୍ତା ହେଇ କେମିତି ନିୟନ୍ତ୍ରଣ କରାଯିବ, ପ୍ଲସ୍ ଆମର ଭଲେଣ୍ଟିୟରମାନଙ୍କୁ ବି ସେ ଦାୟିତ୍ୱ ଦେଇଥାଉ ଆଉ କେମିତି ଗହଳି ନିୟନ୍ତ୍ରଣ କରାଯିବ। ବିଶେଷ କରି ଭାଇ ଜୁତିଆ ଦିନ ଯେଉଁଦିନ ମାଆମାନେ ଯେଉଁ ବ୍ରତ ରଖିକି ଅଷ୍ଟମୀ ଦିନ ଯେଉଁ ବ୍ରତ ରଖିକି ଦୁର୍ଗା ମାଆଙ୍କ ପାଖରେ ସେ ଯେଉଁ ତାଙ୍କର ପୂଜା ଦୁବ ପୂଜା କରିଥାନ୍ତି, ସେଇଦିନ ଆମର ବହୁତ ଗହଳି ହୁଏ। ତାକୁ ମାଆମାନଙ୍କୁ କେମିତି ସିଙ୍ଗିଲ ଲାଇନ୍ରେ ନେଇକି ସେଇ ପୂଜାଟା ସୁରୁଖୁରୁରେ ସାରିବୁ, ତା ଉପରେ ବିଶେଷ କରି ଆମେ ଧ୍ୟାନ ଦେଇଥାଉ। ଆଉ ଆମର ଏଠି 3 ଦିନ ଆମର ଏଠି ଅନ୍ନଭୋଗ ହୁଏ ଲୋକଙ୍କ ପାଇଁ, ଖେଚିଡ଼ି, କେଉଁଦିନ କ୍ଷୀରି, ଏମିତି ମାଆଙ୍କ ଠାରେ ଭୋଗ ଲାଗେ ଏବଂ ସମସ୍ତ ଭକ୍ତଙ୍କୁ ଅନ୍ନକୋଟ ଟାଇପ୍ର ସମସ୍ତ ଭକ୍ତଙ୍କୁ ଦିଆଯାଏ। ଷଷ୍ଠୀ ପୂଜା ହେବ, ଆମେ ସନ୍ଧ୍ୟା 3:30 ରୁ 5:30 ଭିତରେ ଆମର ଲଗ୍ନ ଅଛି। ଆମେ କଳସ ଯାତ୍ରା ଆମର କଳସ ଉଡ଼େଇଯିମୁ, କଳସ ଯାତ୍ରା କରିକିରି ଆଣିକିରି ମାଆଙ୍କୁ ବେଲବରଣ ହେବ, ପହିଲା ବେଲବରଣ ହେବ, କଳସ ଯାତ୍ରା ହେବ। ଆଉ ଆର ଦିନ 21 ତାରିଖ ଦିନ ସକାଳ ବେଳେ ସପ୍ତମୀ ପୂଜା ଅଛି, ଆଉ ସନ୍ଧ୍ୟାରେ ଆମର ଭାଇଜୁତିଆ ପୂଜାଟା ଅଛି। ଅଷ୍ଟମୀ ପୂଜାଟା ଲାଗିଯିବା, ଭାଇଜୁତିଆଟା ସେଦିନ ହେବା।
तार आर दिन 22 तारीख दिन आमर अष्टमी पूजा अधा टाइम अच्छे आधा समय आमर नवमी पूजा आरंभ हो आमर नवकन्या पूजा हाँ तापर दशमी दिन आम दशमी पूजा होकर सन्धार आमर विसर्जन दशमी दिन सन्धार विसर्जन हाँ आज्ञा दशहरा पूजा आसे पूरा आत्मा भितर गोटे खुशी आसे आमर सब पिला पूरा सब कम छाड़कर आसिक माँ को सेवार लगसन यही मसे दुई मस मसे माँ को सेवा करसुँ यहाँ आमर वर्षकर खुशी आमको भगवान सब देसन आउ आम बर्षे तक तो आम किसी विपद ना आसे आमर से गोटे आशा अच्छे से ये नहीं आम सब कम कर भगवान आशीर्वाद रु आम पर समकर मंगल है आम धनुपाली एंता किसी विशेष भगवान आशीर्वाद रु कैसे आकस्मिक दुर्घटना होकर भी आम कार मृत्यु केवे ना से समस्त समस्त आशा अच्छे जे माँ दुर्गा आशीर्वाद सब पिला प्रति अच्छे आटा सब वर्ष जारी रो सेटा आम आशा कर माँ को आगमन पाई सजे हेलानी संबलपुर विभिन्न पूजा मंडप संबलपुर धनुपाली पूजा कमिटी पक्षर चलित बर्ष बेस आडंबर सहित माँ को पूजार्चना करपाई समस्त प्रकार प्रस्तुति आरंभ हो सारा बस आउ किसी दिन अपेक्षा रही माँ जगजननी आगमन पाई समस्ते चलचंचल हो पड़ते संबलपुर कैमरा पर्सन रोहित सिंह सुभाषी बारिक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।